ଟି-20 ବିଶ୍ୱକପ୍ର ସୁପର ଏଇଟ୍ରେ ଆଜି ପାକିସ୍ତାନକୁ 2 ୱିକେଟ୍ରେ ହରାଇ ଇଂଲଣ୍ଡ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ସବୁଠାରୁ ବଡ଼ ରୋମାଞ୍ଚ ଦେଖିବାକୁ ମିଳିଥିଲା। ଏପରିକି ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ବହୁତ କଣ୍ଟେଷ୍ଟ ହୋଇଥିଲା। ମ୍ୟାଚ୍ରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ 51ଟି ବଲ୍ରୁ ଶତକ ଅର୍ଜନ କରିଥିଲେ। ଗୋଟିଏ ପଟେ ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବାରେ ଲାଗିଥିବା ବେଳେ ହ୍ୟାରି ବ୍ରୁକ୍ ଯେଉଁ ପ୍ରକାର ଉଚ୍ଚକୋଟୀର ଇନିଂସ ଖେଳିଲେ, ଶତକ ଇନିଂସ ଖେଳିଲେ, ତା ବାସ୍ତବିକ ପ୍ରଶଂସାଯୋଗ୍ୟ। ଏହା ଦ୍ୱାରା ଇଂଲଣ୍ଡ ଦୁଇଟି ମ୍ୟାଚ୍ ବିଜୟ ହୋଇପାରିଛି। ଏହା ପୂର୍ବରୁ ଇଂଲଣ୍ଡ ଶ୍ରୀଲଙ୍କାକୁ ହରାଇଥିଲା, ଏବେ ପାକିସ୍ତାନକୁ ହରାଇଛି। ମୋଟ ଇଂଲଣ୍ଡର ଏବେ ପଏଣ୍ଟ ସଂଖ୍ୟା 4ରେ ପହଞ୍ଚିଛି। ଏହାଦ୍ୱାରା ଇଂଲଣ୍ଡର ସେମି ଆଶା ଉଜ୍ଜୀବିତ ହୋଇଛି। ଅନ୍ୟପକ୍ଷରେ ଏହି ପରାଜୟ ଦ୍ୱାରା ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଏହା ପୂର୍ବରୁ ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଦ୍ୱାରା ବାଧାପ୍ରାପ୍ତ ହୋଇଥିବା ବେଳେ ପଏଣ୍ଟ ସଂଖ୍ୟା ଡିଭାଇଡ୍ ହୋଇଥିଲା। ଏବେ ପୁଣି ପାକିସ୍ତାନକୁ ପରାଜିତ ହେବାକୁ ପଡ଼ିଛି। ତେବେ ପାକିସ୍ତାନର ଆଉ ଏକ ମ୍ୟାଚ୍ ବାକି ଥିବା ବେଳେ ତାହା ନିଶ୍ଚିତ ଜିତିବାକୁ ପାକିସ୍ତାନକୁ ପଡ଼ିବ, ନଚେତ ପାକିସ୍ତାନ ସେମିରୁ ବିଦାୟ ନେବ। ଦେଖାଯାଉ ଆଗକୁ କ'ଣ ହେଉଛି।